ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ନୂଆ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଉ ମୁଁ ଗୋଟେ ଛୋଟ ଗାଁର ଛୋଟ ଗରିବ ଫ୍ୟାମିଲିରୁ ବ୍ଲଗିଂ କରୁଛି। ଆପଣମାନେ ନିହାତି ଆମକୁ ସପୋର୍ଟ କରିବେ ଆଉ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଭଲ ଭଲ ଟ୍ରାଇବ୍ ଜିନିଷର ଖାଇବା ପିଇବା ସମସ୍ତ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ। ଆମେ କେମିତି ଖାଉ, କେମିତି ରହୁ, କେଉଁଠି ରହୁ, ସେ ସବୁ କିଛି ମୁଁ ଦେଖେଇବି। ଆଉ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ କ୍ୱାଲିଫିକେସନ୍ କଥା କହିଲେ, ମୁଁ ମେଟ୍ରିକ୍ ଫେଲ୍। ମୁଁ ମେଟ୍ରିକ୍ରେ ଥରେ ଫେଲ୍ ହେଇଥିଲି ଆଉ ମୁଁ ତାପରେ ପଢ଼ାପଢ଼ି କରିଲିନି ଆଉ ମୁଁ କାମ ଦାମ କରି ଚଳୁଛି। ଆଉ ମୋର ଛୋଟ ଫ୍ୟାମିଲି ଅଛି, ଗରିବ ଫ୍ୟାମିଲିଟି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ଆମ ଘର କଥା କହିଲେ, ଆମ ଘର ହେଲା ମୟୂରଭଞ୍ଜ ବାରିପଦା। ତ ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ନିହାତି ଭାବରେ ମୁଁ ଭଲ ଭଲ ଟ୍ରାଇବ୍ ଜିନିଷ ଦେଖେଇବି। ଆମେ କେମିତି ଖାଉଛେ, କେମିତି ପିଉଛେ, କେମିତି ରହୁଛେ, କେଉଁଠି ରହୁଛେ, ସବୁକିଛି ଦେଖେଇବି। ଆମେ କେମିତି କାମ କରୁଛେ। ତ ଆମ ଘର ପଛପଟେ ଗୋଟେ କୂଅ ଅଛି, ତା ପାଖରେ ବସିକି ମୁଁ ବ୍ଲଗିଂ କରୁଛି। ଦେଖିପାରୁଥିବେ, ମୁଁ କୂଅ ପାଖରେ ବସିଛି। ଦେଖନ୍ତୁ, ଏ ହେଲା କୂଅ। ଆମ ଘର ପଛପଟେ କୂଅ ଅଛି, ସେଇଠି ମୁଁ ବସିକି ଆପଣମାନଙ୍କୁ ବ୍ଲଗିଂ ଭିଡ଼ିଓ ଦେଖାଉଛି। ଗାଇସ୍, ଏଇ କୂଅରୁ ନା ଆଗରୁ ଆମେ ପାଣି ନେଉଥିଲୁ। ଏଇଠୁ ନେଇକି ଆମେ ଘରେ ରୋଷେଇ ବାସେଇ କରୁଥିଲୁ। ଏଇଠି ଏଇ କୂଅରୁ ନେଇକି ପାଣି ଆମେ ରୋଷେଇ ବାସେଇ କରୁଥିଲୁ ଆଗରୁ। ତ ଏବେ ବର୍ତ୍ତମାନ ବୋରିଂ ହେଇଗଲା, ସେଥିପାଇଁ ଆମେ ଏଇଠି ଆସୁନୁ ଆଉ। ଏ ଦେଖନ୍ତୁ, 10 ଫୁଟ 10 ଫୁଟ ତଳେ ଖଣ୍ଡେ ପାଣି ଅଛି, ଦେଖିପାରୁଥିବେ। ଏ ଦେଖନ୍ତୁ, 10 ଫୁଟ ତଳେ ଖଣ୍ଡେ ପାଣି ଅଛି ଏଇଠି। ସେତେବେଳେ ଆମେ ଏଇଠି ପାଣି ନେଉଥିଲୁ, ପ୍ଲସ୍ ଏଇଠି ଗାଧୁଆ ପାଧୁଆ ବି ସାଇଡ଼୍ରେ କରୁଥିଲୁ। ଏଇଠି ପାଚେରୀ ଥିଲେ, ପାଚେରୀ ଯେଉଁ ଭାଙ୍ଗି ଯାଇଥିଲା, ସେଇଠି ଆମେ ସେଇଗୁଡ଼ା ସେଟିଂ କରି ରଖିଥିଲୁ ପଥର ଗୁଡ଼ା, ସେଇଠି ଆମେ ଗାଧୁଆ କରୁଥିଲୁ। ଏଇନା ବୋରିଂ ହେଇଗଲା ଆଉ ଏଇନା ଏଇଠିକି ଆସୁନୁ। ଜାଲି ମରା ହେଇଥିଲା। ଆମେ ଯେତେବେଳେ ପାଣି ନେଉଥିଲୁ, ସେତେବେଳେ ଜାଲି ମରା ହେଉଥିଲା ଏଇଠି ଆଉ କଭର ଗୋଟେ ଥିଲା ଏଇ ଜାଗାରେ। ତ ଆମେ ଖାଇବା ପାଣି ନେଉଥିଲୁ ନା ସେତେବେଳେ, ଆଉ ନହେଲେ ଅଳିଆ ଗୁଡ଼ା ପକ୍ଷୀ ଝାଡ଼ା ଫାଡ଼ା କରିବେ, ଅଳିଆ ଫଡ଼ିଆ ପଡ଼ିବ, ସେଥିପାଇଁ ଆମେ କଭର ଲଗେଇଥିଲୁ ଏଇ ଜାଗାରେ। ଆଉ ଏଇନା ତ ବୋରିଂ ହେଇଗଲା, ଆମେ ଏଇଠୁ ଆଉ ନେଉନୁ ପାଣି। ତ ଗାଇସ୍, ଗୋଟେ ସାର୍ ନା ମୋତେ କହୁଛି, ଇଏ କ'ଣ ଦେଖେଇ ହେବା ପାଇଁ ଭିଡ଼ିଓ କରୁଛି? ଇଏ କ'ଣ କରିପାରିବ କହୁଛି, ଏଇ ଗରିବ ପିଲା କହୁଛି। ତ ତା ଘର ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଏଇ ଘରର ସାର୍ ମୋତେ କହୁଛନ୍ତି, ଇଏ କହୁଛି ଦେଖେଇ ହେବା ପାଇଁ ବ୍ଲଗିଂ କରୁଛି, ଇଏ ଗରିବ ପିଲାଟି କ'ଣ କରିପାରିବ କହୁଛି। ତ ଆପଣମାନେ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଉ ସେ କ'ଣ କହିଲା, ଠିକ୍ କହିଲା ନା ଭୁଲ କହିଲା, ଆପଣମାନେ ନିହାତି ଜଣାଇବେ। ଭଲ କି ଦେଖିଦିଅନ୍ତୁ ଘରଟାକୁ। ଏଇ ଘର ଆପଣମାନେ ଯେତେବେଳେ ଆସିବେ, ଏଇ ଘରକୁ ଭଲ କି ଚିହ୍ନି ପାରନ୍ତି। ତ ଏଇ ଘରରୁ ସାର୍ ମୋତେ କହୁଛି ମୋତେ, ଇଏ ଏଇ ଗରିବ ପିଲାଟି କ'ଣ କରିପାରିବ? ଇଏ ଦେଖେଇ ହେଉଛି ଭିଡ଼ିଓରେ। ତ ଆପଣମାନେ ତ ସାଙ୍ଗମାନେ, ଆମେ ଗରିବ ହେଲେ କ'ଣ ଆମେ ମଣିଷ ନୁହେଁ? ଆମେ ବି ତ ମଣିଷ ଭାଇ, ଆମର ବି ଜୀବନ ଅଛି। ଗରିବ ହେଲେ କ'ଣ, ଆମକୁ ଗରିବ କହିଲେ ଆମକୁ ବହୁତ ଦୁଃଖ ଲାଗିବ। ଆମେ ଗରିବ ତ ଗରିବ, ଆମେ ମାନୁଛୁ ଆମେ ଗରିବ ଭାଇ। ଆମେ ଚଳୁଛୁ, ଆମେ ବି ଭାତ ଖାଉଛୁ, ସେମାନେ ବି ଭାତ ଖାଉଛନ୍ତି। ସେମାନେ ତାଙ୍କର ପଇସା ପତ୍ର ଅଛି, ସେମାନେ ବି ବଡ଼ ବଡ଼ ବିଲ୍ଡିଂ ଘର କରି ରହିଛନ୍ତି। ଆମର ପଇସା ପତ୍ର ନାହିଁ, ଆମେ ପରଦେଶକୁ ଆସିକି ରୋଜଗାର କରିକି ଆମେ ଖାଉଛେ। ତ ଆପଣମାନେ କୁହନ୍ତୁ, ଗରିବ କହିଲେ ଆପଣମାନଙ୍କୁ ମନରେ କେମିତି ଲାଗିବ କହିଲ? ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ତ ମାନୁଛି ମୁଁ ଗରିବ ପିଲାଟି। ଆଉ ଗରିବ ହେଲେ ବି ଭାଇ, ଗରିବ କହିବାଟା ବହୁତ ଗୋଟେ ଯେ ଭୁଲ। ଯଦି ଗରିବ, ଆମେ ବି ତ ସେଇ ଭାତ ଖାଉଛୁ ଭାଇ, ଆମେ ବି ତ ସେଇ ତରକାରୀ ବି ଆମେ ଯେଉଁ ତରକାରୀ ଖାଉଛେ, ତମେ ବି ତ ସେଇ ତରକାରୀ ହିଁ ଖାଉଛ। ତମେ ବି ତ ରାସ୍ତାଘାଟରେ ହାଟ ହେଇଥିବ, ସେଇ ଜିନିଷ ହିଁ କିଣିକି ଆଣୁଛ। ଆମେ ବି ସେଇ ଜିନିଷ ହିଁ କିଣିକି ଆଣୁଛୁ। କିନ୍ତୁ ତମ ପାଖରେ ପଇସା ଅଛି, ଆମ ପାଖରେ ପଇସା ନାହିଁ। ସେ ତ ଗରିବ କହିବାଟା ଭୁଲ। ଆଉ। ସେ କହିଦେଲା ମୋତେ, ଆଉ କ'ଣ କରିବ? ଆଉ ସେ ବଡ଼ ଲୋକ, ଆଉ ମୁଁ ତାକୁ କିଛି କହିପାରିଲିନି। ଆଉ ବଡ଼ ଲୋକ ଉପରେ ମୋର କହିବାଟା ଭୁଲ। ସେଥିପାଇଁ ମୁଁ ଯିଏ ଯାହା କହିଦିଏ, ମୁଁ ମାନିଯାଏ। ତ ଜୟ ଜଗନ୍ନାଥ। ନିହାତି ଭାବରେ ଆପଣମାନେ ଆମକୁ ସପୋର୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଭଲ ଭଲ ଟ୍ରାଇବ୍ ଜିନିଷ ନେଇକି ଆସିବି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଭାଇମାନେ, ସେ ଗରିବ କହିଦେଲା ମୋତେ, ତ ଗରିବ କହିଲେ ବି ମୁଁ ମାନୁଛି। ମୁଁ ତ ଗରିବ ପିଲାଟି, ଆଉ ମୁଁ ପରଦେଶରେ କାମ କରିକି ଚଳୁଛି। ମୋ ପେଟ ଚଳୁଛି, ମୋ ପରିବାର ଚଳୁଛି। ମୁଁ ଯେମିତି କରି ହେଲେ ବି ମାନେ ଚଳୁଛି ନା। ତ ଗରିବ କହିଦେଲା ନା, ମୋତେ ମନରେ ବହୁତ ବାଧା ଆସିଲା, ବୁଝିଗଲେ। ଆଉ ଭିଡ଼ିଓ କଲାବେଳେ ବି ସେ ଡିଷ୍ଟର୍ବ କରିବ, କହିବ ଦେଖେଇ ହେଉଛି, ଇଏ କରୁଛି, ସିଏ କରୁଛି, ବହୁତ ଗୁଡ଼ାଏ କଥା କହିବ। ତ ମୁଁ ଆପଣମାନେ କୁହନ୍ତୁ, ମୁଁ ଦେଖେଇବା ପାଇଁ ଭିଡ଼ିଓ କରୁଛି? ନିହାତି ଭାବରେ ଆପଣମାନେ କହିବେ। ଆଉ ଆମେ ତ ଗରିବ, ସେମାନେ ବି ରାସ୍ତାଘାଟରେ ହାଟ ହେଇଥିବ, ସେଇ ଜିନିଷ ହିଁ କିଣିକି ଆଣନ୍ତି। ଆମେ ବି ସେଇ ଜିନିଷ ହିଁ କିଣିକି ଆଣନ୍ତି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।